ଦେଖିପାରୁଥିବେ ସବୁଆଡ଼େ ଆପଣଙ୍କୁ ଦେଖାଉଛି। ସବୁ ଗଛ ଯାଇ ହେବ ନାହିଁ ସବୁଆଡ଼େ। এই ଗଛମାନଙ୍କର ବି ଗୋଟେ ଭିଡ଼ିଓ ଆସିଥିଲା, ଏଇଟା ଦେଖନ୍ତୁ। ଡଙ୍ଗରରେ ବି ଏତେ ହେବ ବୋଲିକି ଆପଣ ବିଶ୍ୱାସ କରିବେ ନାହିଁ। ହାଇ ସାଙ୍ଗମାନେ ସମସ୍ତଙ୍କର ମୋର ନମସ୍କାର। ସାନ ଓ ବଡ଼ ଲୋକଙ୍କ ମୋର ନମସ୍କାର ସମସ୍ତଙ୍କର ହୃଦୟକୁ ଛୁଇଁବେ। ଆଜିର ଶୁଭ ସକାଳରେ ଆପଣଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ। ସେଟା ହେଉଛି ଆମର କାଜୁ ଯେ କହୁଛନ୍ତି, ସେ କାଜୁ ଗଛ ଆପଣଙ୍କୁ ଦେଖେଇବି। ଜମିରେ ହିଁ ଲଗେଇଲେ ହେବ ବୋଲିକି କିଛି ଇଏ ନାହିଁ। ଆପଣ ପାହାଡ଼ିଆ ଜାଗାରେ ବି ଲଗେଇ ପାରିବେ, ସେଠି ବି ବହୁତ ଭଲ ହେବ। ସେଥିପାଇଁ ମୁଁ ଏ ଭିଡ଼ିଓଟି ଆପଣଙ୍କୁ ଦେଖାଉଛି। ଯଦି ସମସ୍ତଙ୍କ ପାଖରେ ତ ଜମି ନଥାଇପାରେ, ସେଥିପାଇଁ ପାହାଡ଼ ଯଦି ଆପଣଙ୍କର ଅଛି ସେଟା ପଟା କରିଦିଅନ୍ତୁ, ସେଠି ବାଲିଆ ଲଗେଇ ଦିଅନ୍ତୁ। ସମସ୍ତେ ଆମେ ବି ଗୋଟେ ପାହାଡ଼ିଆରେ ହିଁ ଆମେ ଲଗେଇଛୁ। ଆପଣଙ୍କୁ ଦେଖେଇବି କେମିତି ହେଇଛି। ଆପଣ ନିଶ୍ଚୟ କମେଣ୍ଟ କରିକି ମୋତେ ଜଣେଇବେ ଭଲ ହେଇଛି ନା ଖରାପ ହେଇଛି। ଆପଣ ସେଟା ଦେଖୁପାରୁଥିବେ, ସେଟା କ'ଣ ଆପଣ କମେଣ୍ଟ କରି କହିବେ। ଜୁମ୍ କରିଦେଉଛି, ଆପଣ ଦେଖନ୍ତୁ ଏଇଟା କ'ଣ, ଆପଣ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଚାଲ ଦେଖିବା ଆମର ମେନ୍ ଟପିକକୁ। ଆମେ ବି ପାହାଡ଼ିଆ ଜାଗାରେ ହିଁ ଲଗେଇଛୁ। ଦେଖନ୍ତୁ ବାଲିଆ ଆମର କେମିତି ହେଇଛି, କାଜୁ ଆମର କେମିତି ହେଇଛି, ନିଶ୍ଚୟ ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ କେମିତି ହେଇଛି, ଆପଣ ଟିକେ ଦେଖନ୍ତୁ। ପାହାଡ଼ିଆ ଜାଗାରେ ଆମେ ହିଁ ଲଗେଇଛୁ। ଦେଖନ୍ତୁ କ'ଣ ଭଲ ହେଇଛି ନା ଖରାପ ହେଇଛି, ଆପଣ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଦେଖିପାରୁଥିବେ ସବୁଆଡ଼େ ଆପଣଙ୍କୁ ଦେଖାଉଛି। ସବୁ ଗଛ ଯାଇ ହେବ ନାହିଁ ସବୁଆଡ଼େ, ତ ବୁଲି ହେବ ନାହିଁ। ସେଥିପାଇଁ ବୁଲେଇ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଆମ ପାହାଡ଼ରେ କେଉଁ ଜିନିଷ ଅଛି ସବୁ ଆପଣଙ୍କୁ ଦେଖେଇବି, ସବୁ ଦେଖିପାରିବେ। ଆଉ ଆପଣମାନେ ବି ପାହାଡ଼ ଅଛି, ତାହେଲେ ପାହାଡ଼ରେ ଆପଣ ଆପ୍ଲାଏ କରିପାରିବେ, ଲଗେଇ ପାରିବେ।
देखि तांतु लास्ट जाए सबू देखि पारिबे। এই ଗଛ ମାନଙ୍କର ବି ଗୋଟେ ଭିଡ଼ିଓ ଆସିଥିଲା। ଏଟା କେଉଁ ଗଛ ସେ ଭିଡ଼ିଓ ଯଦି ଦେଖି ନାହାନ୍ତି ସେ ଭିଡ଼ିଓ ବି ଦେଖିପାରିବେ ମୋର ଚ୍ୟାନେଲରେ ଯାଇକି ଆପଣ ଦେଖନ୍ତୁ। ଦେଖନ୍ତୁ ଡଙ୍ଗର ବି ଏତେ ହେବ ବୋଲିକି ଆପଣ ବିଶ୍ୱାସ କରିବେ ନାହିଁ। ଭୀଷଣ ଲଙ୍ଗ୍ ହେଇଯିବ ଭିଡ଼ିଓଟା ସବୁ ଦେଖିଲା ବେଳକୁ, ସେଥିପାଇଁ ପାର୍ଟ 1 ପାର୍ଟ 2 ପରି ଆସିବ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ସବୁ ଦେଖିପାରିବେ, ଆପଣ ବି ସେ ଅନୁସାରେ ଲଗାଇ ପାରିବେ। ଦେଖିପାରୁଥିବେ ଫୁଲ କେମିତି ହେଇଛି, ଏଟା ବି ଫଳ ଧରିବ, କିଛି ଚିନ୍ତା ନାହିଁ। ପାହାଡ଼ିଆ ଜାଗା ଦେଖନ୍ତୁ ପାହାଡ଼ିଆ ଜାଗାରେ ଆମେ ଲଗେଇଛୁ, ବିଶ୍ୱାସ କରିବେନି। ଏଟା କ'ଣ ଆପଣ ଦେଖିଥିବେ, ଏଟା କୟାଁ କୟାଁ କହିବେ, ଆମ ପଟେ ତେନ୍ତୁଳି କହିବେ। ଆପଣଙ୍କ ପଟେ କ'ଣ କହିବେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯେତିକି ଜିନିଷ ଆମର ପାହାଡ଼ରେ ଅଛି ସବୁ ଆପଣଙ୍କୁ ଦେଖେଇବି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଲେ ଆପଣ ଦେଖିପାରିବେ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ ୟାର, କମେଣ୍ଟ କରିବା ପାଇଁ ବି ଆପଣ ଭୁଲିବେନି। ସବସ୍କ୍ରାଇବ୍ ତ ଆପଣ କରିବେ ନିଶ୍ଚୟ, କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲନ୍ତୁନି। କେମିତି ହେଇଛି ସାନ ସାନ ହେଇଛି, ଟିକେ ଦେଖାଯାଉନି। କେମିତି ପାହାଡ଼ିଆରେ ଲଗେଇଛୁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ସେଇଠି ବି ଯିବା। ଦେଖନ୍ତୁ ଆପଣଙ୍କୁ ବିଶ୍ୱାସ ଲାଗିବ ନାହିଁ ବୋଲିକି, ପାହାଡ଼ ଜାଗାରେ ବି ହେବ ବୋଲିକି କହିବେ ବୋଲିକି ମୁଁ ପାଖେ ନେଇକି ଦେଖାଉଛି। ଦେଖନ୍ତୁ ବାଲିଆ କେମିତି ହେଇଛି।
ଏମିତି ପାହାଡ଼ିଆ ଜାଗାରେ ଲଗେଇଛୁ। ଦେଖିପାରୁଥିବେ କେମିତି ଫୁଲ ହେଇଛି ଆଉ ଫଳ ବି ଭଲରେ ଧରୁଛି। ଆପଣମାନଙ୍କୁ ସବୁ ଦେଖେଇବି। ଚାଲ ପାଖକୁ ଟିକେ ଯିବା। ଦେଖନ୍ତୁ କେମିତି ଫୁଲ ହେଇଛି, କେମିତି ଫଳ ବି ଧରିଛି। ଚାଲ ଆପଣମାନଙ୍କୁ ପାହାଡ଼ିଆ ଜାଗାରେ କେମିତି ହେଇଛି ଆପଣ ନିଶ୍ଚୟ ମୋତେ କହିବେ। ଆରେ ପଡ଼ି ଯାଉଥିଲି ବା, ପାହାଡ଼ିଆ ଜାଗା ନା, ଟିକେ ଦେଖି ଚାହିଁ ଦେଖନ୍ତୁ କେଉଁ ପ୍ରକାର ହେଇଛି। ଆପଣ ବି ପାହାଡ଼ିଆ ଜାଗା ଅଛି ତାହେଲେ ନିଶ୍ଚୟ ଲଗାନ୍ତୁ, ଭଲ ହବ। ଦେଖନ୍ତୁ ଆପଣମାନଙ୍କୁ ବିଶ୍ୱାସ ଲାଗିବ ନାହିଁ ବୋଲିକି ମୁଁ ପାଖରେ ଡେଇଁକି ଦେଖାଉଛି। ଆଜିର ଭିଡ଼ିଓ ଏତିକି ଥାଉ, ବହୁତ ଲଙ୍ଗ ହେଇଗଲା। ଆଉ ଦେଖା ହେବ ପୁଣି ଆଉ ନେକ୍ସଟ ଭିଡ଼ିଓରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଏମିତି ସବୁ ଟିକିନିକି ଟିକେ ଜାଣିବା ପାଇଁ। ଚାଷୀମାନଙ୍କ ଉପରେ ବେଶୀ ଆଧାରିତ ହେବ। ଚାଷୀମାନଙ୍କ ଉପରେ ଏବେଠୁ ବେଶୀ ଭିଡ଼ିଓ ଆସିବ। ଚାଷୀମାନେ କେମିତି କଲେ କେମିତି ବେନିଫିଟ୍ ପାଇବେ ସେଇ ବିଷୟରେ ସବୁ ଆସିବ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହୁଛି, ବାଏ। ଦେଖା ହେବା ନେକ୍ସଟ ଭିଡ଼ିଓରେ।